ଓଡ଼ିଶାର ଜାତୀୟ ପର୍ବ ରଜ ଉତ୍ସବରେ ସମସ୍ତଙ୍କୁ ମିନାକ୍ଷୀ ପାଢ଼ୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଆଜିର ମୋର ରଜ କବିତା। ଏହି ଗୀତି କବିତାଟି ମୁଁ ପାରମ୍ପରିକ ରଜ କବିତା ସ୍ୱରରୁ ଟିକିଏ ଅଲଗା କରି ଗାଉଛି, ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆସନ୍ତୁ ଶୁଣିବା। ଆମ୍ବ ଗଛ ଧାଡ଼ି ଧାଡ଼ି ଡାଳରେ ବାନ୍ଧିଛି ଦୋଳି ଦଉଡ଼ି ବଉଳ ଲୋ, ମେଘ ପବନ ଆସଇ ମାଡ଼ି ବଉଳ ଲୋ, ଦେଉଳେ କଂସା କବାଟ ଦୋଳି ଡାକ ଦେଲା କଟ କଟ ବଉଳ ଲୋ, ମିଠା ପାନ ସଙ୍ଗେ କୁଆ କାଟ ବଉଳ ଲୋ, ଚୁଡ଼ି ରୁଣୁ ଝୁଣୁ ବାଜେ ରସିକ ଟକାଶେ କାଳିଆ ସାଜେ ବଉଳ ଲୋ, ଅଣସର ଘରେ ପରା ବିଜେ ବଉଳ ଲୋ, ମୟୂର ନାଚିଲା ଥେଇ ପୋଡ଼ ପିଠା ପାନ ଦେଇଥା ଥୋଇ ବଉଳ ଲୋ, ଆମ୍ବ ପଣସ ଖୋସା ସଜାଇ ବଉଳ ଲୋ, କୋଇଲି କୁହୁ ଡାକିଲା ଅଳତାରେ ପାଦ ନାଲି ଦିଶିଲା ବଉଳ ଲୋ, ମଲି ଫୁଲେ ବେଣୀ ବନ୍ଧା ହେଲା ବଉଳ ଲୋ, ଦୁବ ଘାସ କେରି କେରି ଦୋଳି ଝୁଲାଇବୁ ଥିରି ଥିରି ବଉଳ ଲୋ, ଦୋଳି ଝୁଲେ ରାଧା ସୁକୁମାରୀ ବଉଳ ଲୋ, ଆକାଶେ ଉଇଲା ଜହ୍ନ ଛନ ଛନ ହୁଏ କୁଆଁରୀ ମନ ବଉଳ ଲୋ, ବାପ ଘରେ ଲାଗୁନି ତା ମନ ବଉଳ ଲୋ, ପଇଡ଼ ଧରିଛି କଷି ଦୋଳି ଝୁଲୁଥିବୁ ତୁ ହସି ହସି ବଉଳ ଲୋ, ଆହା ବସୁନା ସର ଗସି ବଉଳ ଲୋ, ଚେକି ଚେକି ତାଳ ସଜ ମିଳିବ କି ଆଉ ରଜ ମଉଜ ବଉଳ ଲୋ, ହୁଅ ବେଗି ଆସି ସଜ ବାଜ ବଉଳ ଲୋ।